ଶାଢ଼ୀ ଭାରତୀୟ ନାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଶାଢ଼ୀ ପିନ୍ଧିବା ଏକ କଳା। ଆପଣ ଅନେକ ପ୍ରକାରର ଶାଢ଼ୀ ପିନ୍ଧା ଜାଣିଥିବେ ଏବଂ ଦେଖିଥିବେ ମଧ୍ୟ। କେବେ ଭାବିଛନ୍ତି କି ଶାଢ଼ୀ ପିନ୍ଧାଇବାକୁ 25,000 ରୁ 2 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇପାରେ? ଶାଢ଼ୀ ପିନ୍ଧିବାର ବିଭିନ୍ନ ଉପାୟ ଅଛି ଏବଂ ଅନେକ ମହିଳା ଶାଢ଼ୀ ଷ୍ଟାଇଲରେ ପିନ୍ଧିବାକୁ ପସନ୍ଦ କରନ୍ତି। କେଉଁ ଇଭେଣ୍ଟ ପାଇଁ କେଉଁ ଶାଢ଼ୀ ଭଲ ଦେଖାଯିବ ଏବଂ କେଉଁ ଷ୍ଟାଇଲରେ ପିନ୍ଧିବା ସମୟରେ ଅଧିକ ସୁନ୍ଦର ଦେଖାଯିବ ତାହା ଡଲି ଜେନ୍‌ଙ୍କୁ ବେଶ୍ ଭଲ ଭାବରେ ଜଣା। ଶାଢ଼ୀ ହେଉଛି ଏକ ଫ୍ୟାସନ୍ ଯାହା କେବେ ବି ଟ୍ରେଣ୍ଡରୁ ବାହାରି ନଥାଏ, ତେଣୁ କୌଣସି ଇଭେଣ୍ଟରେ କିମ୍ବା ଯେକୌଣସି ସମୟରେ ଶାଢ଼ୀ ପିନ୍ଧାଯାଏ। ଡଲି ଜେନ୍ ତାଙ୍କ ନାମରେ ଏକ ଲମ୍ବା ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ ମଧ୍ୟ କରିଛନ୍ତି। ପ୍ରଥମ ଥର ପାଇଁ ଡଲି ଏକ ରେକର୍ଡ ପାଇଁ 80 ଶୈଳୀରେ ଶାଢ଼ୀ ପିନ୍ଧିଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଥମ ରେକର୍ଡ ଭାଙ୍ଗି ସେ 325 ଶୈଳୀରେ ଶାଢ଼ୀ ପିନ୍ଧି ଏକ ରେକର୍ଡ ସ୍ଥାପନ କରିଛନ୍ତି। କେବଳ ଏତିକି ନୁହେଁ, ଡଲି 18.5 ସେକେଣ୍ଡରେ ଶାଢ଼ୀ ପିନ୍ଧିବାର ରେକର୍ଡ ମଧ୍ୟ କରିଛନ୍ତି। କୁହାଯାଏ ଯେ ଅମ୍ବାନୀ ପରିବାର ଡଲି ଜେନ୍ ବିନା କୌଣସି ଇଭେଣ୍ଟକୁ ଯାଆନ୍ତି ନାହିଁ। ଏକ ଶାଢ଼ୀ ବୁଣା ପାଇଁ ଡଲି ଜେନ୍ ରୋଜଗାର କରନ୍ତି ପ୍ରାୟ 35,000 ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କେବଳ ଏତିକି ନୁହେଁ, କୁହାଯାଏ ଯେ ସେମାନଙ୍କ ଶାଢ଼ୀ ବୁଣିବା ପାଇଁ ଟଙ୍କା ଗ୍ରାହକ ସ୍ଥିର କରନ୍ତି, କିନ୍ତୁ ଅନୁମାନ କରାଯାଏ ଯେ ଏକ ଶାଢ଼ୀ ବୁଣିବା ପାଇଁ ଅତି କମ୍‌ରେ 35,000 ଟଙ୍କା ଖର୍ଚ୍ଚ ହୁଏ। ଡଲି ଜେନ୍ ଗତ 15 ବର୍ଷ ଧରି ଶାଢ଼ୀକୁ ବିଭିନ୍ନ ଶୈଳୀରେ ପିନ୍ଧାଇଛନ୍ତି ଏବଂ ସେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଶ୍ରୀଦେବୀଙ୍କୁ ପ୍ରଥମେ ଶାଢ଼ୀ ପିନ୍ଧାଇଥିଲେ ଏବଂ ଏହାପରେ ତାଙ୍କ ଫ୍ୟାସନ୍ ଷ୍ଟାଇଲ୍ ଯାତ୍ରା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଡଲି ଜେନ୍ଙ୍କ ବିନା କୌଣସି ସେଲିବ୍ରିଟି ବିବାହ ସମ୍ପୂର୍ଣ୍ଣ ନୁହେଁ। ଆସନ୍ତୁ ଜାଣିବା ଡଲି ଜେନ୍ଙ୍କ ଫ୍ୟାସନ୍, ଯିଏ ଶାଢ଼ୀ ବୁଣା କଳାରେ ପାରଙ୍ଗମ। ଡଲି ଜେନ୍ ଜଣେ ଗୃହିଣୀ ହେବା ସଙ୍ଗେ ସଙ୍ଗେ ଶାଢ଼ୀକୁ କିପରି ବିଭିନ୍ନ ପ୍ରକାରର ପିନ୍ଧାଯାଇପାରିବ ତା'ର କଳା ତାଙ୍କ ପାଖେ ଭରପୁର ହୋଇ ରହିଛି। ଏଥିପାଇଁ ସେ ଏବେ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ହୋଇପାରିଛନ୍ତି। ତାଙ୍କର ଏହି ଅତୁଳନୀୟ କଳାକୌଶଳ ପାଇଁ ତାଙ୍କୁ ଶାରୀ ଡ୍ରଫିଂ ମାଷ୍ଟ୍ରୋର ଆଖ୍ୟା ଦିଆଯାଇଛି। ଡଲି ଜେନ୍ କିପରି ତାଙ୍କର ଏହି ଯାତ୍ରା ଆରମ୍ଭ କରିଥିଲେ? ତାଙ୍କର ଏହି ଅସାଧାରଣ କାର୍ଯ୍ୟ ବାଙ୍ଗାଲୋରରେ ଆରମ୍ଭ ହୋଇଥିଲା। ଯେତେବେଳେ ସେ ନବୀନ ଜେନ୍ଙ୍କ ପରିବାରରେ ବିବାହ କରିଥିଲେ ସେତେବେଳେ ସେଠାରେ ତାଙ୍କୁ ଶାଢ଼ୀ ପିନ୍ଧିବାକୁ କୁହାଯାଇଥିଲା। ସେତେବେଳେ କିନ୍ତୁ ସେ ଶାଢ଼ୀକୁ ଘୃଣା କରୁଥିଲେ। ତାଙ୍କୁ ଶାଢ଼ୀ ପିନ୍ଧିବାକୁ ପ୍ରତିଦିନ ପ୍ରାୟ 45 ମିନିଟ୍ ସମୟ ଲାଗୁଥିଲା। ସେ ମନେ ମନେ ଭାବୁଥିଲେ ଯେ କେତେବେଳେ ତାଙ୍କ ଶାଶୁ ତାଙ୍କୁ ଶାଢ଼ୀ ବଦଳରେ ଡ୍ରେସ୍ ପିନ୍ଧିବାକୁ ଅନୁମତି ଦେବେ, କିନ୍ତୁ ତାଙ୍କ ଶାଶୁ ରାଜି ହୋଇନଥିଲେ। ଆଉ ଯେତେବେଳେ ତାଙ୍କ ଶାଶୁ ରାଜି ହୋଇଥିଲେ ସେତେବେଳେ ଡଲି ଜେନ୍ ଶାଢ଼ୀକୁ ଭଲ ପାଇଯାଇଥିଲେ। ସେ ଶାଢ଼ୀ ପିନ୍ଧାର ଅନେକ ପ୍ରକାର କୌଶଳ ଅନୁସନ୍ଧାନ କରିବା ସହ ପରୀକ୍ଷା ମଧ୍ୟ କରିଚାଲିଥିଲେ। ତାଙ୍କର ଏହି ଯାତ୍ରା ବିଷୟରେ ସେ ଇଣ୍ଡିଆନ୍ ଆଇଡଲ୍ 13 ଗୃହିଣୀ ସ୍ପେଶିଆଲ୍ ଏପିସୋଡ୍‌ରେ ଆଲୋଚନା କରିଥିଲେ ବୋଲି ହୋଷ୍ଟ ଆଦିତ୍ୟ ନାରାୟଣ କହିଛନ୍ତି। ତାଙ୍କୁ ଏଥିପାଇଁ ବହୁତ କିଛି ଶୁଣିବାକୁ ମଧ୍ୟ ପଡ଼ିଥିଲା। ସେ କହିଥିଲେ ଯେ ସମାଜରେ ମୁଁ ବହୁତ କଠିନ ସମୟ ଦେଇ ଗତି କରିଛି, ଏସବୁ ଯେତେବେଳେ ମୁଁ ଆରମ୍ଭ କରିଥିଲି ମୋତେ ସମସ୍ତେ ପାଗଳ ବୋଲି କହିଥିଲେ, ସମୟର ଅପଚୟ ବୋଲି ମଧ୍ୟ କହିଥିଲେ, ଏହା କରି କିଛି ରୋଜଗାର କରିପାରିବିନି ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ମୁଁ ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରିଛି ଏବଂ ଆଜି ଏ ଜାଗାରେ ସଫଳ ଭାବେ ଠିଆ ହୋଇପାରିଛି। ଏଥିରେ ତାଙ୍କ ପରିବାର ସଦସ୍ୟ ଏବଂ ତାଙ୍କ ବନ୍ଧୁମାନେ ପ୍ରାରମ୍ଭିକ ଦିନରୁ ହିଁ ତାଙ୍କ ଉପରେ ହସିଥିଲେ, କିନ୍ତୁ ତାଙ୍କ ପିତା ତାଙ୍କ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ତାଙ୍କୁ ସମର୍ଥନ କରିଥିଲେ। ଡଲି ଜେନ୍ ବିଭିନ୍ନ ସିନେ ତାରକାଙ୍କ ସହିତ ମଧ୍ୟ କାମ କରିଛନ୍ତି। ଶ୍ଲୋକା ମେହେଟା, ପ୍ରିୟଙ୍କା ଚୋପ୍ରା, କିଆରା ଆଡଭାନୀ, ଦୀପିକା ପାଦୁକୋନ୍, କ୍ୟାଟ୍ରିନା କେଫ୍ ଏବଂ ଅମ୍ବାନୀଙ୍କ ପ୍ରତ୍ୟେକ ବଡ଼ ବଡ଼ କାର୍ଯ୍ୟରେ ଏବଂ ବିବାହରେ ଶାଢ଼ୀ ପିନ୍ଧାଇବା ପଛରେ ତାଙ୍କର ହିଁ ନାମ ଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।